ଗପ କାହାକୁ କିଛି ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେଇ ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଏ କଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟରେ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣି ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ କହିଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା, ଆଉ ଯେଉଁଠି ଖାଲି ଜାଗା ଦେଖି ସେଠି ଫୁଲ ଗଛ ଲଗେଇଲା। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଏବଂ ତା ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲେ? ଧନୀ ବ୍ୟକ୍ତି କହିଲେ, ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି। ଧନୀ ବ୍ୟକ୍ତି କହିଲେ, କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ? ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲା, ଆପଣ ହିଁ ତା ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି। ଦୁଇଥର ଯାକ ଆପଣ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ।